Hello, hi, welcome to DS Bella Kitchen. ଆଜି ମୁଁ ସମର୍ ସ୍ପେଶାଲ୍ ମ୍ୟାଙ୍ଗୋ ଡେଜର୍ଟ କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ଚାଲନ୍ତୁ ଦେଖିବ ପ୍ରୋସିଜର୍ କେମିତି କରିବା କ'ଣ। Let's watch on here. First ମୁଁ ଗୋଟେ ଜାର୍ରେ ଗୋଟେ ବଡ଼ ଆମ୍ବକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଥିଲି। ଏବେ ଦେଖନ୍ତୁ, ମୁଁ ଏ ଜାର୍ରେ ସବୁ ଖଣ୍ଡ ଯାକ ଦେଇଦେଲି। ସବୁ ଏମିତି ଖଣ୍ଡ କରିଦେବେ, ଜାର୍ରେ ଦେଇଦେବେ। ତାପରେ ଆମେ ଏଥିରେ କ'ଣ କରିବା? କ୍ଷୀର ନେବା। ହେଲେ କ୍ଷୀର ମୁଁ କେତେ ନେଇଛି? ଫୁଲ୍ କପ୍, ମାନେ ଫୁଲ୍ କପ୍ ମାନେ 250 ml କ୍ଷୀର ମୁଁ ନେଇଛି। ଏଥିରେ ହାଫ୍ କପ୍ କଣ୍ଡେନ୍ସଡ୍ ମିଲ୍କ ନେବା। ହେଲେ ହାଫ୍ କପ୍ ହେଉଛି 125 ml, ମାନେ କ୍ଷୀରର ହାଫ୍। କ୍ଷୀର 1 କପ୍ ହେଲେ ଏଇଟା ହାଫ୍ କପ୍ କଣ୍ଡେନ୍ସ ମିଲ୍କ। ଆପଣ ଯଦି କଣ୍ଡେନ୍ସ ମିଲ୍କ ଲାଇକ୍ କରୁନାହାନ୍ତି, ସୁଗର ବି ଆଡ଼୍ କରିପାରିବେ। 3 ଟୁ 4 ଟେବୁଲ୍ ସ୍ପୁନ୍ ଦେଇପାରିବେ। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଆଡ଼୍ କରିପାରିବେ। ତାପରେ ମୁଁ ଫ୍ରେଶ୍ କ୍ରିମ୍ ନେଲି ଗୋଟେ 3ଟା ଟେବୁଲ୍ ସ୍ପୁନ୍। ଯାହା ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ଆପଣ ସର ବି ୟୁଜ୍ କରିପାରିବେ। ତାପରେ ଆକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିବା ଟାଇମ୍ରେ ଟିକେ କନସିଷ୍ଟେନ୍ସି ଦେଖିବେ, କେମିତି ପତଳା ଅଛି ନା ମୋଟା ଅଛି। ଯଦି ମୋଟା ହେଲା, ଆପଣ ଟିକେ କ୍ଷୀର, କଣ୍ଡେନ୍ସ ମିଲ୍କ ଆଡ଼୍ କରିକି ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ଆସିବା ପାଇଁ ଦରକାର। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ହେଲେ ଏତି ଭିତରେ ମୁଁ ଡେଜର୍ଟ କରୁଛି, ମେନ୍ ହେଉଛି ବ୍ରେଡ଼୍ରେ। ହେଲେ ବ୍ରେଡ଼୍ ଦେଖନ୍ତୁ, ମୋର ସଫ୍ଟ ଆଣ୍ଡ ସୁଇଟ୍ ବ୍ରେଡ଼୍ ଏଇଟା। ଆପଣ ଇଚ୍ଛା ଥିଲେ ଭେନିଲା କେକ୍ ବି ନେଇପାରିବେ। ତାପରେ ତାକୁ ଛୋଟ ଛୋଟ ପିସ୍ କରି ନେଇଯାଇଥିଲି। ଏବେ ମୁଁ ମ୍ୟାଙ୍ଗୋ ଖଣ୍ଡ, ଆମ୍ବର ଛୋଟ ଛୋଟ ଖଣ୍ଡକୁ ଏଥିରେ ଦେଇଦେଉଛି। ଆମ୍ବକୁ ବ୍ରେଡ଼୍ ମିଶାଇକି ଏଇଟା ଡେଜର୍ଟ ହେବ। ତାପରେ ଆମେ ଯେଉଁ ଜୁସ୍ଟା ପ୍ରିପେୟାର କରିଥିଲେ, ମ୍ୟାଙ୍ଗୋ ଇଏଟା, ଏଥିରେ ଦେଇଦେବା, ଯେମିତିକି ସବୁ ବ୍ରେଡ଼୍ ଖଣ୍ଡ ଯାକ ସେ ମିଲ୍କ ସହିତ ଭିଜିଯିବ। ପୁରା ଭଲ ଭାବେ ଦେଇଦେବେ। ଦେଖନ୍ତୁ, ଦେଇଦେଲି ମୁଁ ସବୁ। ଟିକେ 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 ପୁରା କଭର୍ କରିଏ ସବୁ ଖଣ୍ଡ ଯାକୁ। ଏସବୁ ଖଣ୍ଡ ସବୁ କିଛି ଦୃଶ୍ୟରେ ସବୁ ତା ସହିତ ସୋକ୍ ହେଇଯିବ। ତାପରେ ଆଉ ଟିକେ ମ୍ୟାଙ୍ଗୋ ଖଣ୍ଡ ଯାକ ଯେଉଁ ଅଛି, ସେ ମ୍ୟାଙ୍ଗୋ ଖଣ୍ଡ ଯାକୁ ଏମିତି ଉପରେ ଟିକେ ଟିକେ ଗାର୍ନିସ୍ କରିବା। ଦେଖନ୍ତୁ, ଟିକେ ଟିକେ ଦେଇକି ଗାର୍ନିସ୍ କରିଦେଲି। ଏବେ କ'ଣ କରିବା? ଆମର ଯେଉଁ ଫ୍ରେଶ୍ ମିଲ୍କଟା ଥିଲା, ସେ ଫ୍ରେଶ୍ ମିଲ୍କ ସହିତ ଟିକେ ଦେଇଦେବା ଟେଷ୍ଟ ଏନହାନ୍ସ ପାଇଁ। ଏଇଟା କମ୍ପ୍ଲିଟଲି ଅପସନାଲ୍। ଆପଣଙ୍କ ଇଚ୍ଛା ଥିଲେ ଆପଣ ୟୁଜ୍ କରିପାରିବେ, ନଚେତ୍ ନାହିଁ। ଏଇଟା ଗୋଟେ 1 ଟେବୁଲ୍ ସ୍ପୁନ୍ରେ ଫ୍ରେଶ୍ ମିଲ୍କରେ ହେଇଯିବ। ଜଷ୍ଟ ଲାଇଟ୍ ଡେକୋରେଟ୍ କରିଦେଲି। ଆପଣ ମଷ୍ଟ ଏଇଟା ଟ୍ରାଏ କରନ୍ତୁ। ସମର୍ ସ୍ପେଶାଲ୍ ଏଇଟା ନା, ଆମ୍ବ ସମସ୍ତେ ଘରେ ଲାଇକ୍ କରିବେ। ବହୁତ ଭଲ ଲାଗିବ। ଟେଷ୍ଟ ବି ଦେଖିବା ପାଇଁ କେତେ ଭଲ ଲାଗୁଛି। ଦେଖିବା ପାଇଁ, ଖାଇବା ପାଇଁ ବି ଭଲ ଲାଗେ। ତାପରେ ଡ୍ରାଏ ଫ୍ରୁଟ୍ ସହିତ ବି ଟିକେ ଟିକେ ଗାର୍ନିସ୍ କରିଦେଲି। ଆଉ ପିସ୍ତା, ବାଦାମ, କାଜୁ ସହିତ ମୁଁ ନେଇଛି ଏ ଯାକ। ନିଶ୍ଚିତ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତାପରେ ମୁଁ ଟିକେ ଜେଲି ଦେଇଦେଉଛି। ଜେଲି ଦେବା ଦ୍ୱାରା ତାର ଟେଷ୍ଟ ଆଉ ଟିକେ ବଢ଼ିଆ ଲାଗେ। ଯଦି ଯାହା ପାଖରେ ନାହିଁ, ଏଇଟା ବି ସ୍କିପ୍ କରିପାରିବେ। ଯାହା ପାଖରେ ଅଛି ଏଇଟା, ନଚେତ୍ ଆପଣ ତୁଟି ଫୁଟି ବି ଦେଇପାରିବେ। କିନ୍ତୁ ଜେଲି ଦେବା ଦ୍ୱାରା ଟେଷ୍ଟ ଆଉ ଟିକେ ଭଲ ଲାଗିବ। ଦେଖନ୍ତୁ, ଏବେ ଜେଲି ସହିତ ପୁରା ଡେକୋରେଟ୍ କରିଦେଲି। ହେଇଗଲା ମୋର। ଏବେ କ'ଣ କରିବେ? ଆକୁ 2 ଘଣ୍ଟା ରେଫ୍ରିଜରେଟରରେ ରଖିବେ। ରଖିଲା ପରେ, 2 ଘଣ୍ଟା ପରେ ଖାଇକି ଦେଖି କେତେ କ'ଣ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ thank you for watching.